ନିଶ୍ଚିତ ଭାବରେ ସଂଗ୍ରାମୀ ମାଟି ଜଗତସିଂହପୁରର ଶହୀଦ ଆଜି ଏ ପାରି ଶିଖର ଗାଁର ପ୍ରସନ୍ନ ସାହୁ ଶହୀଦ ହୋଇଛନ୍ତି। ଦେଶ ମାତୃକା ପାଇଁ ସମର୍ପିତ ସେବା କରି ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ସାରା ରାଜ୍ୟ ପାଇଁ ଏବଂ ଦେଶ ପାଇଁ ତଥା ଏ ଜଗତସିଂହପୁର ଜିଲ୍ଲା ଆଜି ସ୍ତବ୍ଧ ଦୁଃଖରେ ଅଭିଭୂତ। ତାଙ୍କ ବଳିଦାନ ଆତ୍ମୋତ୍ସର୍ଗ ଯୁବପିଢ଼ିକୁ ପ୍ରେରଣା ଦେବ। ତାଙ୍କ ଶୋକସନ୍ତପ୍ତ ପରିବାର ପାଇଁ ମାନସିକ ସାମର୍ଥ୍ୟ ତିଆରି କରିବାରେ ଆପଣମାନେ ଦେଖୁଛନ୍ତି ଜନସାଧାରଣଙ୍କର କିଭଳି ଭାବରେ ଉଚ୍ଛ୍ୱସିତ ସମ୍ମାନ ରହିଛି ଦିବଂଗତ ଶହୀଦ ବ୍ୟକ୍ତିତ୍ୱଙ୍କ ପ୍ରତି। ତ ଆଜି ପାରି ଶିଖର ଗାଁ ସହିତ ଏ ସମଗ୍ର ଅଞ୍ଚଳର ଜନସାଧାରଣ ଏଠି ଶ୍ମଶାନ ଭୂମିରେ ଅଛନ୍ତି। ସେମାନଙ୍କ ପାଇଁ ଉଦାହରଣ ହୋଇଗଲେ ପ୍ରସନ୍ନ ଶହୀଦ ପ୍ରସନ୍ନ। ତ ଆଜି ତାଙ୍କ ବିୟୋଗ ଏ ଅଞ୍ଚଳରେ ଦୁଃଖ ଯେତିକି ଆଣିଛି ନିଶ୍ଚିତ ଭାବରେ, କିନ୍ତୁ ଦେଶ ପାଇଁ ଆତ୍ମୋତ୍ସର୍ଗ କରିଥିବା ବ୍ୟକ୍ତିତ୍ୱ ପାଇଁ ଅଧିକ ଭାବରେ ପ୍ରେରଣା ତିଆରି କରିଛି। ଅନୁକମ୍ପା ରାଶି ରାଜ୍ୟ ସରକାର କୌଣସି ଶହୀଦ ପାଇଁ ଅନୁକମ୍ପା ରାଶି ଯଥେଷ୍ଟ ବୋଲି ଭାବିବା ଉଚିତ ନୁହେଁ ରାଜ୍ୟ ସରକାର, କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିରୁ 25 ଲକ୍ଷ ଟଙ୍କାର ଘୋଷଣା କରିଛନ୍ତି। ପାରି ଶିଖର ଗାଁକୁ ଆଦର୍ଶ ଗାଁ ଘୋଷଣା କରିଛନ୍ତି। ଏ ଗାଁର ଗୋଟିଏ ବିଦ୍ୟାଳୟକୁ ତାଙ୍କ ନାଁରେ ନାମିତ କରାଯିବ ଏବଂ ତାଙ୍କ ପିଲାମାନଙ୍କର ପାଠପଢ଼ାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନେବେ। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ରଖିବେ। ଜିଲ୍ଲା ପ୍ରଶାସନ ଏ ଦିଗରେ ଦେଖିବେ କ'ଣ କରାଯାଇପାରିବ ସେ ଦୃଷ୍ଟିରୁ କରିବେ, କିନ୍ତୁ ପ୍ରାରମ୍ଭିକ ଭାବରେ ଏ 4ଟି କାର୍ଯ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି।